କବିତାର ଶୀର୍ଷକ ମୋର ବି ଇଚ୍ଛା ହୁଅନ୍ତି କି ଏକ କଳାକାର। ମୋର ବି ଇଚ୍ଛା ହୁଅନ୍ତି କି ଏକ କଳାକାର। ଅର୍ଥ ଅଭାବ ହେତୁ ସ୍ୱପ୍ନ ହେଉଛି ମୋର ଛାରଖାର। ଜାଣିଛି ଅଛି ମୁଁ ଆଜି କେଉଁ ପରିସ୍ଥିତିରେ, ତଥାପି ମନ ବଳାଉଛି ସ୍ୱପ୍ନ ପୂରଣ କରିବାରେ। ସତ ମିଛ ଦୁନିଆରେ ଆଜି ଟଙ୍କା ପଇସା ସବୁ କିଛି ପୂରଣ କରିପାରୁନାହିଁ ମାନବ ତାର ସ୍ୱପ୍ନ କିଛି କିଛି। କଳାକାରର ଜୀବନ ଆଜି ଜିଉଛି ନିନ୍ଦା ଅପବାଦରେ, ପଛଘୁଞ୍ଚା ଦେଉଛି ସମାଜ ସେ ସ୍ୱପ୍ନ ପୂରା କରିବାରେ। ହଁ ମୋର ବି ଇଚ୍ଛା ହୁଅନ୍ତି କି ଏକ କଳାକାର, ହେଲେ ମୋର ଜୀବନ ବନ୍ଧା ହୋଇଛି ଆଜି ଗୋଟେ ଖୁସିର ପରିବାର। ହଁ କରି ନପାରେ ପୂରଣ ଆଜି ସେ ସ୍ୱପ୍ନ, କରିବି ଯଦି ହବ ମୋ ପରିବାର ଆଜି ଛିନ୍ନ ଭିନ୍ନ। ଦରକାର ନାହିଁ ମୋର ସେହି କଳାକାରର ସୁଖ, ମୋର ପରିବାର ପାଇଁ ଭୁଲିଯିବି ମୋ ଭେକ। ହଁ ମୋର ବି ଇଚ୍ଛା ହୁଅନ୍ତି କି ଏକ କଳାକାର, ସମର୍ଥ ହୋଇପାରିବି କି କରିବାରେ ସ୍ୱପ୍ନ ସାକାର। କାହିଁକି ନିନ୍ଦୁଛି ଏ ସମାଜ ସେ କଳାକାରଙ୍କୁ, ଦୁଃଖରେ ସୁଖରେ ମନୋରଞ୍ଜନ କରୁଛି ସେ ସମସ୍ତଙ୍କୁ। ନିଜେ କାନ୍ଦି ଆଜି ହସାଉଛନ୍ତି ସେମାନେ ସଭିଙ୍କୁ, ତଥାପି ଏ ଲୋଭୀ ମଣିଷ ତ୍ୟଜୁଛି ସେମାନଙ୍କୁ। ହାୟ ହାୟରେ ସମାଜ ବୁଝିପାରୁନାହିଁ କି ତୁ କଳାକାରଙ୍କ ଜୀବନ, ଭାବୁଛୁ ବୃଦ୍ଧି କରୁଛି ସେ ଆଜି ସମ୍ପତ୍ତି ଧନ। ଉତ୍ତର ଦବାକୁ ବାଧ୍ୟ ତୁ ଆଜି ମୋ ପ୍ରଶ୍ନର, କାରଣ ମୋର ବି ଇଚ୍ଛା ହୁଅନ୍ତି କି ଗୋଟିଏ କଳାକାର।